ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ହିନ୍ଦୁ ଧର୍ମ ଅନୁସାରେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଚଉରା ପାଖରେ ତୁଳସୀ ଚଉରା ପାଖରେ ଶଙ୍ଖ ଫୁଙ୍କିବା ଆମର ନିୟମ ରହିଛି। ଏହି ଶଙ୍ଖ ଫୁଙ୍କିବା ଦ୍ୱାରା ମନକୁ ଶାନ୍ତି ମିଳିଥାଏ ଆଉ ମଧ୍ୟ ମନ ପବିତ୍ର ହୋଇଥାଏ। କିନ୍ତୁ ଏହି ଶଙ୍ଖ ଦ୍ୱାରା ଆମ ବୈଜ୍ଞାନିକ ଅନୁସାରେ ବହୁତ କିଛି ଅସୁବିଧା ଦୂର ହୋଇଥାଏ। ପୂର୍ବରୁ ଆମେ ଯେଉଁଟା ଜାଣିଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ କରୋନା ସମୟ ଚାଲିଛି, ସେ କରୋନାକୁ ନେଇ ଆଉ ଶଙ୍ଖ ଫୁଙ୍କିବା ଭିତରେ ବହୁତ ପାର୍ଥକ୍ୟ ଦର୍ଶାଇଛନ୍ତି ବୈଜ୍ଞାନିକମାନେ। ଏହି ମହାମାରୀ କରୋନାକୁ ଏହି ଶଙ୍ଖ ଫୁଙ୍କିବା ଦ୍ୱାରା ମାତ୍ ଦେଇ ହେଉଛି, ନୂଆ ତଥ୍ୟ ସାମ୍ନାକୁ ଆଣିଛନ୍ତି ବୈଜ୍ଞାନିକମାନେ। ଏବେ ଶଙ୍ଖ ଫୁଙ୍କିବା ଦ୍ୱାରା କରୋନାକୁ ମାତ୍ ଦେଇପାରିବେ ବୋଲି ବିଶେଷଜ୍ଞମାନେ ଦାବି କରିଛନ୍ତି। ଶଙ୍ଖ ଫୁଙ୍କିଲେ ଶ୍ୱାସକ୍ରିୟା ସିଷ୍ଟମ ଗୁଡ଼ିକ ଅଧିକ ଶକ୍ତିଶାଳୀ ହେବ, ତେଣୁ ଶଙ୍ଖ ଫୁଙ୍କୁଥିବା ଲୋକଙ୍କ ପାଖରେ କରୋନା ପ୍ରବେଶ କରିପାରିବ ନାହିଁ ବୋଲି ଦାବି କରିଛନ୍ତି। ପ୍ରୟାଗରାଜ ଯିଏ ରହିଛନ୍ତି ଯୋଗ ବିଶେଷଜ୍ଞ ରତନ ସିହ୍ନା କହିଛନ୍ତି ଯେ ହିନ୍ଦୁ ଓ ବୌଦ୍ଧ ଧର୍ମର ସର୍ବପୁରାତନ ପରମ୍ପରା ହେଉଛି ଶଙ୍ଖ ଫୁଙ୍କିବା। ବହୁ ପୂର୍ବରୁ ପ୍ରାର୍ଥନା ପରେ ଶଙ୍ଖ ଫୁଙ୍କାଯାଏ। ଆମ ପୂର୍ବପୁରୁଷମାନେ ନିୟମିତ ଭାବରେ ଶଙ୍ଖ ବଜାନ୍ତି ଓ ସେମାନେ ଫୁସ୍ଫୁସ୍ ମଧ୍ୟ ବେଶ୍ ଶକ୍ତିଶାଳୀ ରହିଥାଏ। ସେମାନେ ବହୁତ କମ୍ ମାତ୍ରାରେ ଶ୍ୱାସଜନିତ ରୋଗରେ ଆକ୍ରାନ୍ତ ହୋଇଥିଲେ ସେତେବେଳେ କଥା କହୁଛି। ଆଉ ବର୍ତ୍ତମାନ ବି ସନ୍ଧ୍ୟାବେଳେ ଆପଣ ଦେଖିଥିବେ ବହୁତ ଲୋକ ପୂଜାପାଠ, ସନ୍ଧ୍ୟାବେଳେ କେବଳ କହିବାନି, ବହୁତ ଦିନରେ ବି ପୂଜାପାଠ ବେଳେ ଶଙ୍ଖ ବଜାଯାଇଥାଏ। ଶଙ୍ଖର ବହୁତ କିଛି ସାଇଣ୍ଟିଫିକ୍ ମାନେ କଜ୍ ରହିଛି, ଯେଉଁଟା ଆମ ଦେହ ପାଇଁ ବହୁତ ହିତକର, ତେଣୁ ଲୋକମାନେ ଶଙ୍ଖ ଫୁଙ୍କିଥାନ୍ତି ଓ ସେମାନଙ୍କର ଶ୍ୱାସନାଳୀ ଠିକ୍ ରହିଥାଏ। ଏହାଦ୍ୱାରା କରୋନା ମଧ୍ୟ ପ୍ରବେଶ କରିପାରିବ ନାହିଁ ବୋଲି ଦାବି କରିଛନ୍ତି। ଗୋଟିଏ ପ୍ରକାର କହିବାକୁ ଗଲେ କିଛିଟା ମାତ୍ରାରେ ମେବି ଲାଗିପାରେ, କାରଣ ଆମେ 100% ଦେଇପାରିବାନି, କାରଣ ଇଏ କରୋନାକୁ ମାତ୍ ଦେଇପାରିବ ବୋଲି କିନ୍ତୁ ଗବେଷକମାନେ ଦାବି କରିଛନ୍ତି ସତ କଥା। କିନ୍ତୁ ଯେହେତୁ ଆମର ବର୍ତ୍ତମାନ କରୋନା ପାଇଁ ଅକ୍ସିଜେନ୍ର ବହୁତ ସର୍ଟ ରହିଛି, ତେଣୁ ଶଙ୍ଖ ଫୁଙ୍କିବା ଦ୍ୱାରା ଅକ୍ସିଜେନ୍ ସିଷ୍ଟମଟା କିଛି ମାତ୍ରାରେ ଠିକ୍ ହୋଇପାରିବ ବୋଲି ଯାହା ଆଶା କରାଯାଉଛି। ତେଣୁ ଗୋଟିଏ ପ୍ରକାରର ମନକୁ ଶାନ୍ତି ଓ ପବିତ୍ର ମିଳିଥାଏ ଶଙ୍ଖ ଫୁଙ୍କିବା ଆଉ ଠାକୁର ପୂଜା କରିବା ଦ୍ୱାରା। ଆଉ ଗୋଟେ ପକ୍ଷରେ ରହୁଛି ଆମର ଫୁସ୍ଫୁସ୍ ସିଷ୍ଟମ ଠିକ୍ ଥାଏ, ଆମର ଅକ୍ସିଜେନ୍ ଲେବୁଲ୍ ଠିକ୍ ଥାଏ, ଠିକ୍ ରହିବ ବୋଲି ଗବେଷକମାନେ ଯାହା କହିଛନ୍ତି। ତେଣୁ ସିଏ ଯାହା ବି ହେଉ, ଯେହେତୁ 100% ସଠିକ୍ ତଥ୍ୟ ନ ଆସିଲେ ବି ଶଙ୍ଖ ଫୁଙ୍କିଲେ ଯଦି ଆମକୁ ମନକୁ ଟିକେ ପବିତ୍ର ମିଳୁଛି, ତା ସହିତ ଏମିତି କିଛି ବି ଭଲ ଅଛି, ତାହେଲେ ଶଙ୍ଖ ଫୁଙ୍କିବା ଦ୍ୱାରା କୌଣସି ଅସୁବିଧା ନାହିଁ ବୋଲି ମୁଁ ଯାହା ଭାବୁଛି। ଆପଣଙ୍କ ମତରେ କ'ଣ ରହିଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତା ସହିତ ଏହି ଶଙ୍ଖ ଫୁଙ୍କିବା ଦ୍ୱାରା କରୋନା କ'ଣ ସତରେ ମାତ୍ ହୋଇପାରିବ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।